ମୁଁ ଦେଖନ୍ତୁ କେମିତି ଜାଗାରେ ବସିଛି। ପ୍ରଥମ କୁହନ୍ତୁ ଯେ ଏ ସୁନ୍ଦରିଆ ଝରଝରିଆ ପାଣି ଆପଣମାନଙ୍କୁ କେମିତି ଲାଗୁଛି? ଏଇ ଜାଗାରେ ବସିକି ଏମିତି ଫିଲ୍ କରୁଛି, ଯେମିତି ଗାଁରେ ପୋଖରୀ ତୁଟରେ ବସିଛି ପରି ଲାଗୁଛି। ଆଉ ଗୋଟେ ଗୋଟେ ପଥର ପକେଇବାକୁ ଲାଗିଛି। ପୋଖରୀ ଶବ୍ଦ ଗୁଣୁ ଗୁଣୁ ଆମକୁ ଯେଉଁ ଶାନ୍ତି ଦିଏ, ଓଃ, କୁହନ୍ତୁ ନାହିଁ। ଯେତେବେଳେ ଆମେ ଟାଇମ୍ ପାଉ, ସେତେବେଳେ ଆମେ ଏଇପଟେ ବୁଲିବାକୁ ଆସୁ। ସମସ୍ତେ ଆସନ୍ତି, ଛୁଆମାନେ ବି ଖେଳନ୍ତି ଏପଟେ। ଆଉ ଏଇଠିଆ ତ ଜାଣିଛନ୍ତି, ଆମର ଟୁସୁ ମୂର୍ତ୍ତି ସବୁ ଏଇଠି ଭସାଯାଏ। ତଳକୁ ତ ମୁଁ ଓହ୍ଲି ଗଲି ଡରି ଡରିକି, ହେଲେ ବି ମୁଁ ଟିକେ ଦେଖେଇ ଦେଉଥାଏ ପୁରା ଜାଗାଟାକୁ। ଏଇ ଜାଗା ତ ଦେଖିନେଲେ, ଆଗ ପଟେ କ'ଣ ଅଛି ଚାଲନ୍ତୁ ମୁଁ ଦେଖଉଛି। ବହୁତ ଗଭୀର ଅଛି, ମୁଁ ଉଠି ପାରୁନଥିଲି, ମୋତେ କଷ୍ଟ ହେଉଥିଲା। ଦେଖନ୍ତୁ, ଏଇଟା ହେଉଛି ହନୁମାନଙ୍କ ଠାକୁର, ଏଇଠି ପୂଜା କରନ୍ତି। ଆଉ ଏଇପଟେ ବାଁ ସାଇଡ଼ରେ ଯେଉଁ ଦେଖାଯାଉଛି ପାଣି, ସେଇପଟେ ହେଉଛି ଖାଦାନ। ଏଠି ଲୋକମାନେ ଗାଧାନ୍ତି ଆଉ ସେ ପାଖରେ ଯାଇକି ପୂଜା ବି କରିପାରନ୍ତି। ହଉ ଫ୍ରେଣ୍ଡ, ମୁଁ ତ ଘରକୁ ପହଞ୍ଚି ଆସିଲି। ଏବେ ଆମର ହନୁମାନ ଠାକୁର ଅଛନ୍ତି ଯେଉଁଠି, ସେଇଠି ଗାନା ବାଜୁଛି। ଆଉ ମୁଁ ତ ଚାଲି ଚାଲି ଆସିଲି, ସେପଟେ ଟିକେ ବୁଲିବାକୁ ଯାଇଥିଲି, ଆପଣମାନଙ୍କୁ ସେୟାର କଲି। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ମୁଁ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଜି।